ନମସ୍କାର ବନ୍ଧୁଗଣ। ତ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ସେଇଟା ହେଲା ଗତକାଲି ପାଖରୁ, ଗତକାଲି ୟୁଟ୍ୟୁବକୁ ଗଲି, ସେ ଗୋଟିଏ ଜିନିଷ, ଗୋଟିଏ ଦୃଶ୍ୟ। ଆଜି ସକାଳେ ବି ୟୁଟ୍ୟୁବକୁ ଗଲି, ୟୁଟ୍ୟୁବ ଖୋଲିଲେ ହିଁ ସେ ଗୋଟିଏ ଦୃଶ୍ୟ। କ'ଣ ନା ଟୁଙ୍ଗୁରୁ ଫଳ, ବର୍ଷା ଫଳ, ଆଲୋକ ଫଳ, ଟୁଙ୍ଗୁରୁ ଆଲୋକ ବର୍ଷା, ଟୁଙ୍ଗୁରୁ ଅରଫ ଆଲୋକ, ଆଲୋକ ଅରଫ ଟୁଙ୍ଗୁରୁ, ବର୍ଷା ଫଳ। ମୁଁ କହୁଛି ଏମାନେ କ'ଣ? ତାପରେ ଭଲସେ ଦେଖିଲି ଭିଡ଼ିଓଟାକୁ। ଦେଖିଲା ବେଳକୁ ଶଳା ଏଇଟା ଗୋଟେ ବେକାରିଆ ଷ୍ଟୋରିଟା। କ'ଣ ନା ସେ ବରଜାତ ମାଇକିନା ଯେ ବର୍ଷା ନିଜକୁ କହୁଛି, ବର୍ଷା ନା ଶଳା ଖରା। ଦେଖିଲା ବେଳକୁ ସେ ଫୁଲମାଳ ଆଉ ଧୂପ, ନା ନା, ଧୂପ ନେଇନି, ଫୁଲମାଳ, ସିନ୍ଦୁର ଆଉ ଶଙ୍ଖା ଏସବୁ ନେଇକି ଥାନାରେ ହାଜର। ଆଚ୍ଛା, ଥାନାକୁ ଗଲା ଯେ କେଉଁଥିପାଇଁ? ସେ ଥାନାରେ କହୁଛି କ'ଣ ନା ସେ ମୋତେ ଲେଖାପଢ଼ା କରିକି ମୋତେ ତା ସ୍ତ୍ରୀର ସ୍ୱୀକୃତି ଦେଇଛି ଆଉ ସେ ବର୍ତ୍ତମାନ ଆଉ କାହାକୁ ବାହା ହେଉଛି। ତାପରେ ଭଲସେ ଦେଖିଲି, ସେ ଶଳା ଦୁଇଟା ଛୁଆର ମା। ଦେଖିଲା ବେଳକୁ ତୋର ତାର ସଂସାର ଅଛି। ଆଉ ଟୁଙ୍ଗୁରୁ ବିଷୟରେ ଟିକେ ବୁଝିଲି, ଘରକୁ ଯାଇକି ବୁଝିନି। ଆଚ୍ଛା, ସେ ଗୋଟେ ଫ୍ରେଶ୍ ପିଲା, ଏ 20-25 ବର୍ଷ ପିଲା, ଫ୍ରେଶ୍ ପିଲା, ସେ ବାହା ସାହା ହେଇନି। ତ ତାଙ୍କର ପ୍ରେମ କେମିତି ଆରମ୍ଭ ହେଲା? କ'ଣ ନା ସେ ବର୍ଷା ଫଳ ଯିଏ ପରିଚୟ ଦେଉଛି, ତାର ଦେହ ଖରାପ ହେଲା, ହସ୍ପିଟାଲ ଯିବା ପାଇଁ ସେ ଅଟୋବାଲାକୁ ଫୋନ୍ କଲା ନା କ'ଣ, ଫୋନ୍ ନା ଏମିତି ଯାହ ତାକୁ ହସ୍ପିଟାଲ ନେବା ପାଇଁ। ସେଇ ତାଙ୍କର ପ୍ରେମ ଆରମ୍ଭ ହେଲା ଅଟୋରେ। ଆଚ୍ଛା, ଅଟୋ ପ୍ରେମ ଆଉ କେତେ ଦିନ ଯାକ ତିଷ୍ଠି ରହିବ? ଏଇଟା ଖାଲି ଖିଆ ପିଆରେ ଯିବ ଅଟୋ ପ୍ରେମଟା, ବୁଝିପାରୁଛନ୍ତି ତ? ହଁ। ଆଚ୍ଛା, ମାନେ ସେ ବରଜାତ ମାଇକିନା ସେ ଟୁଙ୍ଗୁରୁ ପ୍ରେମରେ ଏତେ ପାଗେଳି ଯେ ସେ ତାର ଫାଷ୍ଟ ହଜବେଣ୍ଡ ପାଖରୁ ଡିଭୋର୍ସ ନେଲା ପୁରା, ତାର ଦୁଇଟା ଛୁଆକୁ ଛାଡ଼ିକି ଟୁଙ୍ଗୁରୁ ସହିତ କ'ଣ କେଉଁଠି ଭଡ଼ାରେ ନା କେଉଁଠି ରହୁଥିଲା। ଆଚ୍ଛା, ଯଦି ଭଡ଼ାରେ ରହୁଥିଲା, ସେଇ ମାଇକିନାଟା ତାର ବୁଝିବାର ଥିଲା, ଆରେ ତୋର ତ ସଂସାର ଅଛି। ପୁଅ ପିଲା ଷଣ୍ଢ ସହିତ ସମାନ, ଯୁଆଡ଼େ ଯିବେ ଯାହା ପାଇବେ ଖାଇବେ, ଆଗେ ଯିବେ। ତ ଟୁଙ୍ଗୁରୁ କଥାରେ କାହିଁ ଯାଉଥିଲ ତୁମେ? ଟୁଙ୍ଗୁରୁ କଥାରେ କାହିଁ ଯାଉଥିଲ? ଏଇଟା ନାମ ନେ କ'ଣ ନା ଟୁଙ୍ଗୁରୁ ଭଳ, ଆଲୋକ ଭଳ, ଏପଟେ ନିଜକୁ କହୁଛି ବର୍ଷା ଭଳ। ଶଳା ବର୍ଷା ଭଳ ନା ବେଆ ଅଣା। ମୋତେ ଏ ଭିଡ଼ିଓ ଦେଖିକି ଏତେ ଯେ ଟେନସନ୍ ଲାଗିଲା ନା, ଦେହରୁ ଝାଳ ବାହାରି ଯାଉଛି। ଏମିତି କଥା ପୁରା ପୁରା ମାନେ ୟୁଟ୍ୟୁବରେ ଖାଲି ତା ଭିଡ଼ିଓ ହିଁ। ଆଉ ଭାବୁଛି ମୁଁ ବି ଦୁଇ ପଦ କହିଦିଏ ଏଇ ମୌକାରେ, ସେଥିପାଇଁ ମୁଁ ଆଜିକାର ଭିଡ଼ିଓଟିକୁ ନେଇ ଆସିଛି। ବନ୍ଧୁମାନେ, ତ ମୁଁ ଏଇ ନାରୀ ଜାତିକୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ସାଂସାରିକ, ସେଇମାନେ ଯଦି ତୁମର ଏତେ ପ୍ରେମ ଉଛୁଳି ପଡ଼ୁଛି, ତୁମେ ଆଗ ପ୍ରେମ କରି ସାର, ଏନ୍ଜୟ କରି ସାର, ତାପରେ ଯାଇକି ବାହା ହୁଅ, ଆରାମସେ ସଂସାର କର। ଆଉ ନିଜ ସ୍ୱାମୀକୁ ଛାଡ଼ି ଅଲଗା ଆଡ଼େ ତୁମେ ଆଉ ମନ ଦିଅନି। ସଂସାର କର, ଛୁଆ ପିଲା ଉପରେ ନଜର ଦିଅ, କେମିତି ମାନେ ଭଲ ମଣିଷ ଛୁଆମାନଙ୍କୁ ବନେଇବ ସେଇ ଚିନ୍ତାରେ ରୁହ। ତ ଦୁଇଟା ଛୁଆର ମା, ତାର ପ୍ରେମ ଉଛୁଳି ପଡ଼ୁଛି, ସେଟା ବରଜାତ ମାଇକିନା ନିହାତି, ଶଳା ଅପଦାର୍ଥ ବର୍ଜ୍ୟବସ୍ତୁ। ମାନେ ଏତେ ଖରାପ ଭାଷାରେ ଗାଳି ଦେବା ପାଇଁ ଇଚ୍ଛା ହେଉଛି ନା, କିନ୍ତୁ କହିପାରୁନି, କାରଣ ଭିଡ଼ିଓ ଆମ ରିଲେଟିଭ୍ସ, ଭାଇ ଭଉଣୀ, ବାପା ମା, ଯେଉଁମାନେ ବି ରିଲେଟିଭ୍ସ ଅଛନ୍ତି, ସେମାନେ ଯଦି ଦେଖିଦେବେ, ମୁଁ ସିନା ଏଠି ଏକଲାରେ ଭିଡ଼ିଓ ବନାଉଛି, ଯଦି ଦେଖିଦେବେ ତାହେଲେ ମୋତେ କ'ଣ ଭାବିବେ? ଆମ ପିଲାଟା ଖରାପ ହେଇଗଲା ବେ, ଶଳା ଦୁଇ ଅକ୍ଷରିଆ ଗୁଡ଼ା ହିଁ କହୁଛି ଯେ। ଆଚ୍ଛା, ତ କ'ଣ କରିବି, କହିବାକୁ ବାଧ୍ୟ ହେଉଛି ମୁଁ। ଏମିତି ଷ୍ଟୋରି ଦେଖି ଦେଖି ମୁଁ ବୋରିଂ ହୋଇଗଲିଣି। ନହେଲେ ଜାଣିଥିବେ ଗୋଟେ ଭଲ ଝିଅଟା ମୁଁ, ଏମିତି ଭିଡ଼ିଓ ମୁଁ ବନାଏନି, ଭଲ ଭଲ ଭିଡ଼ିଓ ବନାଏ। ଏମିତି ଭିଡ଼ିଓ ମୁଁ ଫାଷ୍ଟ ଟାଇମ୍ ବନାଉଛି। ତ ୟା ପୂର୍ବରୁ କ'ଣ ସେ ରାହୁଲ ସେ କଲେଜ ପରୀକ୍ଷା ନା କ'ଣ ଦେବା ପାଇଁ ତା ମାଇକିନାଟା ଯାଇଥିଲା, ଦେଖିଲା ବେଳକୁ 5-6 ଦିନ ପରେ ଆସିଲା। ହେଲେ ବି ସେ ଶଳା ବୋକା ତାକୁ ଆକ୍ସେପ୍ଟ କଲା। କହୁଛି ମୁଁ ତ ଶୋଇଥିଲି, ମୁଁ ଉଠିଲା ବେଳକୁ ଶଳା କେହି ନାହାନ୍ତି। ଆଚ୍ଛା, ତୁ ଗଲୁ ଯେ, ତାହେଲେ ତୁ କିଛି ଜାଣିପାରିଲୁନି, ତୋର କିଛି ହେଇନି। ଏ ଶଳା ସେଇ ରାହୁଲଟା କେବଳ ଝିଅ ଦେଖି ନାହିଁ ବୋଧେ, ସେଥିପାଇଁ ତାକୁ ଆସେ। ମୁଁ ଥିଲେ ହୁଏତ ତାକୁ ଆକ୍ସେପ୍ଟ କରିନଥାନ୍ତି। ହଉ ହଉ, ସେଇଗୁଡ଼ା ଛାଡ଼। ତାଙ୍କର ଷ୍ଟୋରି ବର୍ତ୍ତମାନ ତାଙ୍କର ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ହେଇଗଲାଣି ସେମାନେ, ବର୍ତ୍ତମାନ ସୁଟିଂ ତାଙ୍କର ଚାଲିଛି। ତାଙ୍କ ଆଜିକାର ଆମର ଟପିକ୍ ହେଲା ଏଇ ଯେଉଁ ଟୁଙ୍ଗୁରୁ ଫଳ ଆଉ ବର୍ଷା ଫଳ। ତ ଆଚ୍ଛା, ଟୁଙ୍ଗୁରୁ ସେ ତ ଭାଇ ଖାଇବା ଚକ୍କରରେ ଦୁନିଆ ଡାଇଲଗ୍ ମାରିବ, ମୁଁ ତୁମକୁ ଭଲ ପାଏ, ମୁଁ ମାନେ ଦେହରେ ମନରେ ସବୁଆଡ଼େ ତୁମେ ହିଁ ତୁମେ, ଶୋଇଲେ ବି ତୁମ କଥା ଭାବୁଛି, ଚାହିଁଲେ ବି ତୁମ କଥା ଭାବୁଛି, ଶୟନେ ସପନ ସପନେ ଜାଗରଣେ ଖାଲି ତୁମ କଥା ହିଁ ତୁମ କଥା, ମୁଁ ତୁମ ଛଡ଼ା ବଞ୍ଚିପାରିବିନି, ମୋତେ ତୁମେ ଆପଣାର କର। ଏସବୁ ପୁଅ ପିଲା ବହୁତ ଡାଇଲଗ୍ ମାରିବେ, କିନ୍ତୁ ସବୁ ଖାଇବା ଚକ୍କରରେ ଖାଇବେ ପିଇବେ, ଶଳା ସବୁ ଉଡ଼ିବେ। ଆରେ ତୋର ତ ଦେଖିବାକୁ ମାନେ ତ ଟୁଙ୍ଗୁରୁଠୁ ତୋ ତ ବୟସରେ ବଡ଼, ତୁ ତୁ ତ ଅନ୍ତତଃ ବୁଝିବା ଦରକାର। ଟୁଙ୍ଗୁରୁଟା ଛୁଆଟା, ତାକୁ ବୁଝେଇ ପାରିଥାନ୍ତୁ। ଦେଖ ବାବୁ, ମୁଁ ତ ମୋର ସଂସାର ଅଛି, ଛୁଆ ପିଲା ଅଛନ୍ତି, ମୁଁ ତୋତେ ଭଲ ପାଇପାରିବି ନାହିଁ, ତୁ ଆଉ କାହାକୁ ଦେଖ, ନହେଲେ ମୁଁ ମୋର ଭଉଣୀ ଫଣୀ ଅଛନ୍ତି, କାହାକୁ ଠିକ୍ କରିଦେବି କହ। ନା, ସେ ଶଳା ଏଇ ସୁଯୋଗ ମୁଁ ହାତ ଛଡ଼ା କରିବିନି, ଏ ଖାଇଦିଏ, ତାପରେ ଯାହା ହେବ ଦେଖାଯିବ। ଟୁଙ୍ଗୁରୁ ପ୍ରେମର ଏତେ ପାଗଳି ହେଲା ଯେ ଦେଖିଲା ବେଳକୁ ଲାଷ୍ଟ ତା ସ୍ୱାମୀ ପାଖରୁ ବି ଡିଭୋର୍ସ ନେଲା। ବାବାରେ, କି ପ୍ରେମ ହୋ! ଆ ସୁର ଭାଇର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ସେ ପ୍ରତିପଦ କହିଲେ ଟିକେ ଆମକୁ ବି ଖୁସି ଲାଗନ୍ତା। ସେ ତ କହିଲେ, ଓ କି କଥା ଏଗୁଡ଼ାକ, ଲାଜ, ଛି, ଏ ଥୁ। ଏଇ ଡାଇଲଗ୍ କମ୍ ସେ କମ୍ ଶୁଣିବାକୁ ମିଳିଥାନ୍ତା, ମିଳିନଥାନ୍ତା ନୁହେଁ, ମିଳିଥାନ୍ତା। ତ ମୁଁ ନାରୀ ଜାତିକୁ ଏତିକି ଅନୁରୋଧ କରିବାକୁ ଚେଷ୍ଟା କରିବି ଯେ ତୁମେମାନେ ଯେଉଁ କରୁଛ, କାଣ୍ଡ କରୁଛ, ଏମିତି ଦୟାକରି କର ନାହିଁ। ଯେଉଁମାନେ ବିବାହିତା ସ୍ତ୍ରୀ ଲୋକମାନେ, ତୁମେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅ, ଛୁଆ ପିଲାଙ୍କ ଉପରେ ନଜର ରଖ। ନଜର କହିଲେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତୁମେ କାମନା କର, ଚେଷ୍ଟା କର। ସେମାନଙ୍କୁ କେମିତି ସମାଜ ଆଗରେ ମାନେ ଭଲ ମଣିଷ ହେଇକି ଠିଆ କରାଇବ, ସେଇଟା ଚେଷ୍ଟା କର। ତୁମେ ତ ଖାଲି ପ୍ରେମ, ସେଇଟା ତ ମୁଁ ବାରମ୍ବାର କହୁଛି। ଯଦି ପ୍ରେମ ଏତେ ତୁମର ଉଛୁଳି ପଡ଼ୁଛି, ତୁମେ ଆଗ ଏନ୍ଜୟ କରିସାର, ପ୍ରେମ କରିସାର, ତାପରେ ଯାଇକି ବାହା ହୁଅ। ଆଉ ବାହା ହେଲା ପରେ ଏଇସବୁ କାଣ୍ଡ କରିବ ନାହିଁ, ହେଲା। ଆଉ ପୁଅ ପିଲାମାନେ ବି, ଆଉ ପୁଅ ପିଲା କଥା କ'ଣ କହିବି, ମୁଁ ତ ଗୋଟେ ପୁଅ, ହେଲା। ପୁଅ ପିଲାଙ୍କ ବିରୁଦ୍ଧରେ କହିବାଟା, ପୁଅ ପିଲାମାନେ ମୋତେ ରାଗିବେ, ହେଲେ ବି ଦୁଇ ପଦ କହିବି। କାରଣ ପୁଅ ପିଲା ବି ଟିକେ ସ୍ଥାନ କାଳ ପାତ୍ର ଦେଖିକି ଟିକେ ଖାଇବା ପାଇଁ ଚେଷ୍ଟା କର। ଯେଉଁଟା ମାନେ ଲାଇସେନ୍ସ ଆଉ ଜଣେ କରି ନେଇ ସାରିଛି, ସେଇ ଗାଡ଼ିରେ ଦୟାକରି ଚଢ଼ ନାହିଁ। ଯେଉଁଟା ଲାଇସେନ୍ସ ହେଇନି, ରେଜିଷ୍ଟ୍ରେସନ୍ ହେଇନି ଯେଉଁ ଗାଡ଼ିଟା, ସେଇଟାକୁ ଦେଖ ଆଉ ସେଇଟାକୁ ତୁମେ ରେଜିଷ୍ଟ୍ରେସନ୍ କର, ତୁମ ନାଁରେ କର। ତାପରେ ଯେତେ ଗାଡ଼ି ଚଢ଼ିବ ଚଢ଼, ଦିନରେ ଚଢ଼, ରାତିରେ ଚଢ଼, ବାସ୍। ତ ଆଉ ବିଶେଷ କିଛି ମୁଁ କହୁନାହିଁ, କାରଣ ମୋର ଖରାପ ଭାଷା ହିଁ ବାହାରି ପଡ଼ୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆସିବି, ସେତେବେଳେ ଦେଖିବା। ବର୍ତ୍ତମାନ ସୁଦ୍ଧା ତ ଏତିକି ହେଇଛି ଯେ ଥାନାରେ ଦ୍ୱାରସ୍ଥ ହେଇଛି, ତାକୁ କ'ଣ ନ୍ୟାୟ ମିଳୁଛି। ତ ବନ୍ଧୁମାନେ, ଏ ଭିଡ଼ିଓକୁ ଦେଖି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିହାତି ଜଣାଇବେ। ଆଉ ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଦୟାକରି ଭୁଲିବେ ନାହିଁ, କାରଣ ମୁଁ ଏମିତି ଭିଡ଼ିଓ ବନାଇବାକୁ ଆରମ୍ଭ କଲି ମାନେ କଣ୍ଟିନ୍ୟୁ କରିବି। ଯଦି ଆପଣମାନଙ୍କର ମାନେ ସହଯୋଗ ଆଉ ଭଲ ପାଇବା ଥାଏ, ତାହେଲେ ମୁଁ ଏମିତି ଭିଡ଼ିଓ ପୁଣି ନେଇକି ଆସିବି। ଆଚ୍ଛା ବନ୍ଧୁମାନେ, ଆଜିକାର ଭିଡ଼ିଓ ଆମେ ଏଇଠି ରଖିବା। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଗୁଡ଼୍ ବାଏ।